ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ସ୍କୁଲ ପିଲାମାନଙ୍କ ପାଇଁ। ତେବେ ଆସନ୍ତୁ ଦେଖି ନେବା କ'ଣ ରହିଛି ପୁରା ଡିଟେଲ୍ସ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀଙ୍କୁ ଘରୋଇ ସ୍କୁଲରେ ଘରୋଇ ବିଦ୍ୟାଳୟରେ ପାଠ ପଢ଼ିବାକୁ ସୁଯୋଗ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ୍ରେ ନାମ ଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଆବେଦନ ଓ ନାମଲେଖା ସଂକ୍ରାନ୍ତୀୟ ତାରିଖରେ ପରିବର୍ତ୍ତନ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ତେବେ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ନାମଲେଖା ପ୍ରକ୍ରିୟାକୁ ଶୃଙ୍ଖଳିତ କରିବାକୁ ଅନଲାଇନ୍ରେ ସମସ୍ତ ପ୍ରକ୍ରିୟା ହେବ। ପୂର୍ବରୁ ଘରୋଇ ବିଦ୍ୟାଳୟ ଏହି ନିୟମକୁ ଠିକ୍ ପାଳନ କରୁନଥିବାରୁ ବିବାଦ ଦେଖାଦେଇଥିଲା। ସେଥିଯୋଗୁଁ 2021-22 ଶିକ୍ଷାବର୍ଷରୁ 25% ସଂରକ୍ଷଣ କଡ଼ାକଡ଼ି କରିବା ସହ ଅନଲାଇନ୍ରେ ଆବେଦନ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ଘରୋଇ ବିଦ୍ୟାଳୟରେ 25% ସିଟ୍ର ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମଲେଖା ନେଇ ପ୍ରସ୍ତୁତ କ୍ୟାଲେଣ୍ଡର ପରିବର୍ତ୍ତନ କରାଯାଇଛି। ରାଜ୍ୟରେ 6000ରୁ ଅଧିକ ଘରୋଇ ବିଦ୍ୟାଳୟ ଥିବାବେଳେ ମାତ୍ର 12 ଦିନ ପଞ୍ଜୀକରଣ ସମୟ ରହିଛି। ସେହିପରି ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟ ସାରଣୀ ଅନୁଯାୟୀ ଗତ ମାସ 25ରୁ ବେସରକାରୀ ସ୍କୁଲ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇ 20 ପର୍ଯ୍ୟନ୍ତ ଚାଲିବ। ତେବେ 25ରୁ 25 ପର୍ଯ୍ୟନ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପଞ୍ଜୀକୃତ ହୋଇଥିବା ସ୍କୁଲଗୁଡ଼ିକରେ କାଗଜପତ୍ର ଯାଞ୍ଚ କରିବେ। 26 ଏପ୍ରିଲ 20 ମଧ୍ୟରେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ କରିବେ। ଏପ୍ରିଲ 20 ମଇ 3 ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଥମ ରାଉଣ୍ଡ କାଗଜପତ୍ର ଯାଞ୍ଚ କରାଯିବ। ମଇ 6 ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ। ମଇ 7 ମଧ୍ୟରେ ସ୍କୁଲଗୁଡ଼ିକରେ ନାମଲେଖା ଅନୁଷ୍ଠିତ ହେବ। ମଇ 7-20 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ହେବାକୁ ଥିବାବେଳେ ମଇ 18-27 ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଙ୍କ କାଗଜପତ୍ର ଯାଞ୍ଚ କରାଯିବ। ତ ମଇ 31 ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ। ଜୁନ 1-7 ପର୍ଯ୍ୟନ୍ତ ସ୍କୁଲରେ ନାମଲେଖା ଅନୁଷ୍ଠିତ ହେବ। ଆଉ ସେପଟେ 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ କେବେ ସ୍କୁଲ ଖୋଲିବ କୌଣସି ଘୋଷଣା କରାଯାଏ ନାହିଁ। ଏମିତି କିଛି କୁହାଯାଉଛି କି 3rd ଶେଷ ସପ୍ତାହ ସୁଦ୍ଧା ଖୋଲିପାରେ ବୋଲି। ତେବେ କିଛି କନଫର୍ମ ଡେଟ୍ ଆସିନାହିଁ। ତ ଯେତେବେଳେ କନଫର୍ମ ଡେଟ୍ ଆସିବ ମୁଁ ଆପଣମାନଙ୍କ ପାଇଁ ଏହାର ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି।